ଯଦି ଆପଣ ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ରହିଛି ତେବେ ଜଲ୍ଦି ସାରି ନିଅନ୍ତୁ କାରଣ ସେପ୍ଟେମ୍ବର ମାସରେ 16 ଦିନ ବନ୍ଦ ରହିବ ବ୍ୟାଙ୍କ। ନମସ୍କାର, ମୁଁ ଆସି ଆପଣ ଦେଖୁଛନ୍ତି ଓଡ଼ିଆ ପ୍ରାଇମ୍ ଟକ୍। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ସେପ୍ଟେମ୍ବର ମାସରେ ଯଦି ବ୍ୟାଙ୍କ ସହିତ ଜଡ଼ିତ କୌଣସି ଜରୁରୀ କାମ ଅଛି ତେବେ ତାହାକୁ ତୁରନ୍ତ ଶେଷ କରିନିଅନ୍ତୁ କାରଣ ସେପ୍ଟେମ୍ବର ମାସରେ 16 ଦିନ ବ୍ୟାଙ୍କ ବନ୍ଦ ରହିବ। ଆର୍ବିଆଇ ଅର୍ଥାତ୍ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେପ୍ଟେମ୍ବର ମାସ ବ୍ୟାଙ୍କ ଛୁଟି ଦିନ ଏକ ତାଲିକା ଜାରି କରିଛି। ଏହି ତାଲିକା ଅନୁଯାୟୀ ଜଣାପଡ଼ିଛି କି 2023 ସେପ୍ଟେମ୍ବର 3 ତାରିଖରେ ରବିବାର ପଡ଼ୁଥିବା ହେତୁ ସମସ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 6ରେ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ କାରଣରୁ ଓଡ଼ିଶା, ଚେନ୍ନାଇ, ହାଇଦ୍ରାବାଦ, ପାଟନାରେ ବ୍ୟାଙ୍କ ବନ୍ଦ ରହିବ। ଏଥିସହିତ ସେପ୍ଟେମ୍ବର 7 ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ହେତୁ ଅହମ୍ମଦାବାଦ, ଚଣ୍ଡିଗଡ଼, ଡେରାଡୁନ୍, ଗ୍ୟାଙ୍ଗଟକ୍, ତେଲଙ୍ଗାନା, ଜୟପୁର, ଜମ୍ମୁ, କାନପୁର, ଲକ୍ଷ୍ନୌ, ରାୟପୁର, ରାଞ୍ଚି, ଶିଲଙ୍ଗ, ସିମ୍ଲା ଏବଂ ଶ୍ରୀନଗର ବ୍ୟାଙ୍କ ଛୁଟି ରହିବ। ସେପ୍ଟେମ୍ବର 9 ଦ୍ୱିତୀୟ ଶନିବାର ପଡ଼ୁଥିବାରୁ ସମଗ୍ର ଦେଶରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେପ୍ଟେମ୍ବର 10, 17, 24 ରବିବାର ପଡ଼ୁଥିବାରୁ ସମଗ୍ର ଦେଶରେ ପୁଣି ଥରେ ବ୍ୟାଙ୍କ ଛୁଟି ରହିବ। ସେହିପରି ସେପ୍ଟେମ୍ବର 18 ବିନାୟକ ଚତୁର୍ଥୀ ପାଇଁ ବାଙ୍ଗାଲୋର, ତେଲଙ୍ଗାନା ଓ ସେପ୍ଟେମ୍ବର 19ରେ ଗଣେଶ ଚତୁର୍ଥୀ କାରଣରୁ ଅହମ୍ମଦାବାଦ, ବେଲାପୁର, ଭୁବନେଶ୍ୱର, ମୁମ୍ବାଇ, ନାଗପୁର, ପାଞୀରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 20 ଗଣେଶ ଚତୁର୍ଥୀ ଏବଂ ନୂଆଖାଇ କାରଣରୁ କୋଚି ଏବଂ ଓଡ଼ିଶାରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 22 ଶ୍ରୀ ନାରାୟଣ ଗୁରୁ ସମାଧି ଦିବସ ଅବସରରେ କୋଚି, ପାଞ୍ଜି ଏବଂ ତ୍ରିଭାନ୍ଦ୍ରମରେ ଓ ସେପ୍ଟେମ୍ବର 23 ଚତୁର୍ଥ ଶନିବାର ହେତୁ ଓ ସେପ୍ଟେମ୍ବର 24 ଶ୍ରୀମନ୍ତ ଶଙ୍କରଦେବଙ୍କ ଜନ୍ମ ବାର୍ଷିକ ହେତୁ ଗୌହାଟୀରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ସେହି ସେପ୍ଟେମ୍ବର 27 ମିଲାଦେ ସରିଫ କାରଣରୁ ଜମ୍ମୁ, କୋଚି, ଶ୍ରୀନଗର ଏବଂ ତ୍ରିଭାଣ୍ଡମରେ ସେପ୍ଟେମ୍ବର 28 ଆଇଜାୱାଲ, ବେଲାପୁର, ବେଙ୍ଗାଲୁରୁ, ଭୋପାଳ, ଚେନ୍ନାଇ, ଡେରାଡୁନ୍, ତେଲଙ୍ଗାନା, ଇମ୍ଫାଲ, କାନପୁର, ଲକ୍ଷ୍ନୌ, ମୁମ୍ବାଇ, ନାଗପୁର, ନୂଆଦିଲ୍ଲୀ, ରାୟଗଡ଼ା, ରାଞ୍ଚିରେ ବ୍ୟାଙ୍କ ବନ୍ଦ ରହିବ। ସେପ୍ଟେମ୍ବର 28 ଇଦ୍ ମିଲାଦୁନ୍ ନବୀ କାରଣରୁ ଜମ୍ମୁ ଏବଂ ଶ୍ରୀନଗରରେ ଛୁଟି ରହିଛି।